ଛାତ୍ରୀମାନଙ୍କର ଭିତରେ ଥିବାର ଲୁକାୟିତ ପ୍ରତିଭାକେ ଉଜ୍ଜୀବିତ କରିବା ଲାଗି ଗୋଟିଏ ନିଆରା ପ୍ରୟାସ କରାଯାଇଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆଡ଼ୁ। କଳାହାଣ୍ଡି ଭବାନୀପାଟଣା ସହରର ବ୍ରଜମୋହନ ଉଚ୍ଚ ବିଦ୍ୟାଳୟନେ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଆର୍ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତ ଏଇ କାର୍ଯ୍ୟକ୍ରମରେ କାଣା ସବୁ ପ୍ରତିଯୋଗିତା ହୋଇଥିଲା, କାଣା କହିଥିଲେ ଏଇ ବାବଦେ ଜାନମା ଏଇ ଭିଡ଼ିଓନେ। ଜୁହାର ମୁଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ଆମେ ଆମର ଭିତରେ ଯେନ୍ କଳା ଅଛେ ସେ କଳାକେ ଆମେ ସହଜରେ ଦେଖେଇ ନେଇ ପାରୁ। ତ ସେ କଳାକେ ଦେଖାବା ଲାଗି ଏଇ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମର କଳାର ଭିତରର କଳାକେ ଦେଖେଇ ପାରସୁଁ। ସେ ଉଦ୍ଦେଶ୍ୟରେ ଆମର ଏଇ ସୁରଭି କାର୍ଯ୍ୟକ୍ରମ ହେଉଛି ବଢ଼ିଆ ଭଲ କାର୍ଯ୍ୟକ୍ରମଟେ ହେଉଛି। ବହୁତ ଖୁସି ଲାଗୁଛେ ଯେନ୍ତା ଆମେ ବି ଆମର କଳାକେ ଦେଖାବା ଲାଗି ଚାହୁଁଥିଲୁ। ତ ଫାର୍ଷ୍ଟ କ୍ଲକ୍ରେ ଆମର ପାର୍ଟିସିପେଟ୍ କଲୁ, ତାପରେ ବ୍ଲକ୍ରେ କଲୁ। ତ ବ୍ଲକ୍ରେ ସିଲେକ୍ଟ ହୋଇକିନା ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍କେ ଆସିଲୁ। ଏବେ ଯଦି ଆମେ ସିଲେକ୍ଟ ହେମୁ ଏଇ ଡିଷ୍ଟ୍ରିକ୍ଟ ଲେଭେଲ୍ରେ ବେଲେ ଆମେ ଷ୍ଟେଟ୍କେ ଯିବା ଲାଗି ଅନୁମତି ପାଇପାରମୁ। ଏ ଆଜି ଯେନ୍ ହେଉଛେ ସୁରଭି ପ୍ରୋଗ୍ରାମ୍ରେ ସବକର୍ ସାମ୍ନାରେ ଡ୍ୟାନ୍ସ କରିନା ମୋତେ ବହୁତ ଖୁସି ହେଉଛେ। କଲେକ୍ଟର ମ୍ୟାମ୍ ସାମ୍ନାରେ, ସାରା ଡିଷ୍ଟ୍ରିକ୍ଟ ସାମ୍ନାରେ ଡ୍ୟାନ୍ସ କରିନା ମୋତେ ବହୁତ ଖୁସି ହେଉଛେ। ଆଉ କଲେକ୍ଟର ମ୍ୟାମ୍ ବି ମୋତେ ବହୁତ ପ୍ରଶଂସା କଲେ, ଆଉ ଭଲ ଲାଗ୍ଲା। ଏଇନେ ଓପନିଂ ଡ୍ୟାନ୍ସ କରିବା ଲାଗି ଆସିଥିଲି, ସବକର୍ ସାମ୍ନାରେ କଲେ ବହୁତ ଭଲ ଲାଗ୍ଲା। ଯେହେତୁ ପିଲାମାନଙ୍କର ପାଖେ ବହୁତ ଗୁଡ଼ିଏ ଅନ୍ତର୍ନିହିତ ପ୍ରତିଭା ଅଛେ, ପିଲାମାନେ ତାଙ୍କର ସ୍କୁଲରେ ତାଙ୍କର ପରିସର ଭିତରେ ହିଁ ସେ କଳା ଯାହା ବି ଅଛେ, ତାଙ୍କର ପାଖେ ପ୍ରତିଭା ଯାହା ବି ଅଛେ, ତାକେ ସବୁବେଳେ ଦେଖି ଆସୁଛନ୍। କିନ୍ତୁ ଯେତେବେଳେ ଏରକମର ଜିଲ୍ଲାସ୍ତରୀୟ ହେଲା, ରାଜ୍ୟସ୍ତରୀୟ ହେଲା, ସୁରଭି କାର୍ଯ୍ୟକ୍ରମ ଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ସ୍କୁଲରୁ କ୍ଲଷ୍ଟରକେ, କ୍ଲଷ୍ଟରରୁ ବ୍ଲକ୍କେ, ବ୍ଲକ୍ରୁ ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟରୁ ଯେତେବେଳେ ରାଜ୍ୟସ୍ତରକେ ଯାଉଛନ୍, ନିହାତି ଭାବରେ ପିଲାମାନଙ୍କୁ ତାଙ୍କର ଉତ୍ସାହ ବଢ଼ୁଛେ, ଆଉ ତାର ଦ୍ୱାରା ବହୁତ କିଛି କଥା ସେ ପିଲାମାନେ ଶିଖିପାରୁଛନ୍। ଆଜିର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏବଂ ମିଲେଟ୍ ପ୍ରତିଯୋଗିତା ଯେଉଁ ହେଉଛି, ସେ ତାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳାର ଅଛି, ଗୁଣାବଳୀ ଅଛି, ତାର ବିକାଶ କରିବା ଏବଂ ତାଙ୍କୁ ଗୋଟେ ପ୍ରକୃତ ମଞ୍ଚ ପ୍ରଦାନ କରିବା। ସେମାନେ ତାଙ୍କର ଅନ୍ତର୍ନିହିତ କଳାକୁ ପ୍ରଦର୍ଶନ କରିବେ, ଆଗକୁ ବଢ଼େଇବେ ଏବଂ ଜୀବନରେ ସେହି କ୍ଷେତ୍ରରେ ଗୋଟେ ତାକୁ ଗୋଟେ କରିୟର ହିସାବରେ ମଧ୍ୟ ସେମାନେ ବାଛିପାରିବେ। ଏବଂ ଆମେ ଚେଷ୍ଟା କରିଛୁ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ ମଧ୍ୟ ପିଲାଙ୍କୁ ଆଣିବା ପାଇଁ, ପୁରା ସବୁ ସ୍କୁଲର ପାର୍ଟିସିପେସନ୍ ରହିଥିଲା। ଏ ଜିଲ୍ଲାସ୍ତରର କାର୍ଯ୍ୟକ୍ରମରେ ବହୁ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ବାଛିକରି ଷ୍ଟେଟ୍କୁ ଆମେ ପଠାଇବୁ, ଏଇଟା ଆମର ପ୍ଲାନିଂ ରହିଛି। ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଜିଲ୍ଲାର 13 ବ୍ଲକ୍ର ବଛା ବଛା ଛାତ୍ରଛାତ୍ରୀମାନେ ଇନ ଆସିକିନା ଭାଗ ନେଇଥିଲେ। ଲୋକନାଚ ସାଙ୍ଗେ ଭିନ୍ ଭିନ୍ ନାଚ ଗାନା ଆର୍ ଭିନ୍ ଭିନ୍ ପ୍ରତିଯୋଗିତା ସବୁ ଇନ ଆୟୋଜନ କରାଯାଇଥିଲା। ନିଜର ପ୍ରତିଭାକେ ଦେଖାବାର୍ ଲାଗି ଏନ୍ତା ଗୋଟେ ମଞ୍ଚ ମିଳିଥିବାର୍ ଲାଗି ଛାତ୍ରଛାତ୍ରୀମାନଙ୍କର ଭିତରେ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଥିଲା। ଜୁହାର।